ସାଙ୍ଗମାନେ, ଗୋଟେ ବଢ଼ିଆ କଥାଟା କହିବି, ମୋର ଉତ୍ତର ଦେଇପାରିବ ତ? ଆଜିକାଲିକା ମହରଗ ଦୁନିଆରେ ଗୋଟେ ଜିନିଷ ଅଛି, ତାର ମୂଲ୍ୟ କେବେ ବଢ଼ିନି। ସବୁ ତ ରେଟ୍ ବଢ଼ି ଚାଲିଛି, ସୁନା ଠାରୁ ରୂପା ଠାରୁ ଆରମ୍ଭ କରି ସବୁ, ଆଳୁ ପିଆଜ ଠାରୁ ସବୁ ଜିନିଷ ରେଟ୍ ବଢ଼ିଛି। କିନ୍ତୁ ଗୋଟେ ଜିନିଷ ଅଛି, ତା ରେଟ୍ କେବେ ବି ବଢ଼ିନି ନା ବଢ଼ିବ ବି ନାହିଁ। କ'ଣ ସେ ଜିନିଷଟା? ସେଇଟା ସାର୍? କ'ଣ ସେ ଜିନିଷଟା କହିଲ ବିଟୁ, କହିଲ ଦେଖିବା, କ'ଣ ସେ ଜିନିଷଟା? ଆମେ ଜାଣିନୁ ଭାଇ, କ'ଣ ସେ ଜିନିଷଟା? କୁହନ୍ତୁ, ଆପଣ କୁହନ୍ତୁ। ଅଛି ଛୋଟିଆ ଜିନିଷଟେ, କିନ୍ତୁ ତା ରେଟ୍ ବଢ଼ିନି। ସିଏ ହେଉଛି ଡିଆସିଲ୍। ନାଇଁ ନାଇଁ। କାହିଁକି କହିଲେ? ଆସିଲି ବା, ଆଗରୁ 60 ପିସ୍ ଆଉଥିଲା, ଏବେ 20 ପିସ୍। କାହିଁକି କହିଲେ? 20 ପିସ୍। କାରଣ ସିଏ ନିଆଁ ଲଗାଏ। କାଠିବା 20 ପିସ୍। ଛୋଟିଆ ଜିନିଷଟେ, ସେ ନିଆଁ ଲଗାଏ, ତା ରେଟ୍ କେବେ ହେଲେ ବଢ଼ିବନି। କ୍ୱାଣ୍ଟିଟି କମେଇଦେଲା। ତେଣୁକରି ଆ ଦେହରୁ ଗୋଟେ ସାଙ୍ଗମାନେ ଶିଖିବାକୁ ମିଳୁଛି, ଏ ସମାଜରେ ଯେଉଁମାନେ ନିଆଁ ଲଗାନ୍ତି ନା, ତାଙ୍କ ମୂଲ୍ୟ ବହୁତ କମ୍। ତାଙ୍କର କିଛି ଭ୍ୟାଲୁ ନଥାଏ। କେବେ ହେଲେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ତମେ ମାଡ଼ି ଚାଲ। ଡିଆସିଲ୍ ପରି ଯେଉଁମାନେ ନିଆଁ ଲଗାନ୍ତି, ତାଙ୍କ ନା ତାଙ୍କର ଭ୍ୟାଲୁଟା ସବୁବେଳେ କମ୍ ଥାଏ। ତାଙ୍କ ମୂଲ୍ୟ କେବେ ବି ସମାଜରେ ଅଧିକା ନଥାଏ, ସବୁଠାରୁ ତଳେ ଥାନ୍ତି। ଜୟ ଜଗନ୍ନାଥ, ଜୟ ମା। ମୋ କଥାଟା ଆପଣ ନିଶ୍ଚିନ୍ତ ବୁଝିପାରିଥିବେ। ଯାହାକୁ ଲାଗିବା କଥା ଲାଗିବ ଆଜ୍ଞା, ଖରାପ ନେବେନି, ଦେହକୁ ନେବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ହଁ।